ପିଲାମାନେ ଆମେ ଯେଉଁ ପୂର୍ବ କାଳାଂଶରେ ଆମେ ୟୁଟ୍ୟୁବ୍ କାଳାଂଶ ପଠାଇଥିଲୁ ଯେତେବେଳେ ମଧ୍ୟାହ୍ନ ବିଷୟରେ ମଧ୍ୟ ଯେଉଁ ଦିଆଯାଇଥିଲା ଯେ ଆପଣ ସ୍ନାନ ପାଣ୍ଠ ଟୁଟା କରିକି ମୋତେ ପଠାଇବ। ଆଚ୍ଛା ବର୍ତ୍ତମାନ ଆମେ ଉଚ୍ଚତା କ'ଣ ଉଚ୍ଚତା ବର୍ତ୍ତମାନ ତିନି ବିଷୟରେ ଉଚ୍ଚତା ଅଙ୍କନ ଉଚ୍ଚତା କେମିତି ଅଙ୍କନ କରାଯାଏ ତାକୁ ଦେଖିବା। କ'ଣ କହୁଛି ସେଥିରୁ ଯେଉଁ ଉଚ୍ଚତା କହୁଛି କୌଣସି ତ୍ରିଭୁଜରେ ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ବିପରୀତ ବାହୁ ପ୍ରତି ଲମ୍ବ ଭାବେ ଯେଉଁ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା ଏଇଟା ଖାତା ଲେଖିବା। ଯେଉଁଟା ଲେଖା ହେଇଥିବ ଶହେ ଏକ ଶିଳ୍ପ ପୃଷ୍ଠା ଦେଖ ଶହେ ଏକ ଶିଳ୍ପ ପୃଷ୍ଠାର 9.3 ଯେଉଁ ଅଭ୍ୟାସ କାର୍ଯ୍ୟ ଲେଖା ହେଇଛି ତାରି ଉପରେ ଲେଖା ହେଇଛି ତାକୁ ପଢ଼ିକି ଲେଖିଦିଅ ଖାତାରେ। ତାପରେ ସେଇ ରେଖାଖଣ୍ଡକୁ ମଧ୍ୟ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ ମଧ୍ୟ କୁହାଯାଏ। ଯଥା ମୁଁ ଗୋଟେ ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରୁଛି ତାକୁ ଦେଖ ଏଇଟା ଗୋଟେ ତ୍ରିଭୁଜ ଅଙ୍କନ ହେଲା ଏହାର ସେ କହୁଛି କ'ଣ ବିପରୀତ ବାହୁର ସେ କହୁଛି କୌଣସି ଏକ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏଇ ଶୀର୍ଷବିନ୍ଦୁ ଯଦି ଆମେ ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ ସିଧା ଭାବରେ ସିଧା ଭାବରେ ଯଦି ରେଖାଖଣ୍ଡ ଅଙ୍କନ କରାଯାଏ ବେଳେ ଆଉ ଗୋଟେ କଥା ଯଦି ସିଧା ଭାବେ ଅଙ୍କନ କରିଥିବ ଯଦି ସେଇଟା 90 ଡିଗ୍ରୀ ହେଲା ତାହେଲେ ଜାଣିବ ଠିକ୍ ଅଛି ନହେଲେ ଭୁଲ ଅଙ୍କନ ହେଇଛି। ଆମେ ଯେଉଁ ପୂର୍ବରେ ଯେଉଁ ପୂର୍ବରୁ ଯେଉଁ ଚିତ୍ର କରିଥିଲେ ମଧ୍ୟମାରେ ମଧ୍ୟମାରେ କ'ଣ ଥିଲା ଆମେ ମଧ୍ୟମାରେ ଅଙ୍କନ ହେଇଥିଲା ଯେତେବେଳେ ଶିଶୁ ଯୋଡ଼ୁଥିଲେ ସେତେବେଳେ କ'ଣ ଥିଲା ଏଇ ଦୁଇଟା ଏଇଟା ସମାନ ହେଇଥିଲା ନିଶ୍ଚିତ ସମାନ ହବ ମଧ୍ୟମାରେ ଏଇଟା ତ ମଧ୍ୟମ ହେଇଥିଲା ସେତେବେଳେ ସମାନ କିନ୍ତୁ ଲମ୍ବ ବେଳେ ସମାନ ହେଇପାରେ ନ ହେଇ ଦୁଇଟା ଏଇ ଦୁଇଟା ବାହୁ ଏଇ ଯେଉଁ ଦୁଇଟା ବାହୁ ଦିଭାଗ ହେଲା ସେଟା ସମାନ ହେଇପାରେ ନ ହେଇ ବି ମଧ୍ୟ ପାରେ କିନ୍ତୁ ବର୍ତ୍ତମାନ ଆମେ ଦେଖିବା ତାହେଲେ ସେ ବର୍ତ୍ତମାନ ଯେତେବେଳେ ପ୍ରତ୍ୟେକ ଶିଶୁବିନ୍ଦୁ କେତେଟା ଉଚ୍ଚତା ସମ୍ଭବ ପ୍ରତ୍ୟେକ ଶିଶୁବିନ୍ଦୁ ଗୋଟେ ତାହେଲେ ସବୁ ଶିଶୁବିନ୍ଦୁ କେତେଟା ହେବ ନା 3ଟା ତାହେଲେ ଗୋଟେ ତ୍ରିଭୁଜର କେତୋଟି ଉଚ୍ଚତା ଅଙ୍କନ ସମ୍ଭବ ନା 3ଟି ଉଚ୍ଚତା ଅଙ୍କନ ସମ୍ଭବ। ବର୍ତ୍ତମାନ ଦେଖିବା ଆମେ ଦେଖ ଗୋଟେ ତ୍ରିଭୁଜ କଲା ବର୍ତ୍ତମାନ ଦେଇଛି 9.3 କାଢ଼ ଅଭ୍ୟାସ 9.3 କାଢ଼ ଏକ ନମ୍ବର ଦେଇ ଯାକ ତ୍ରିଭୁଜ କେତୋଟି ଉଚ୍ଚତା ସମ୍ଭବ ଏଟା କରିବ 3ଟି ଉଚ୍ଚତା ସମ୍ଭବ ତାହେଲେ 2 ନମ୍ବର କ ସେ କହୁଛି ପରପୃଷ୍ଠା ଯେଉଁ ଚିତ୍ର ଅଛି ସେ ଚିତ୍ର ଦେଖିକି ତାର ସବୁ ନାମକରଣ କରିବା ପାଇଁ କହୁଛି ସେଟ୍ ସ୍କୋୟାର ସାହାଯ୍ୟରେ ତା ପ୍ରୋଟ୍ରାକ୍ଟର ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ଦେଖ ତୁମ ବହିରେ ଯେଉଁ ଅଛି ବହିରେ ମଧ୍ୟ ସେଭଳି ଅଛି ଆମେ ବର୍ତ୍ତମାନ ଏଇଠି ଗୋଟେ 3ଟା ତ୍ରିଭୁଜ ଅଛି 3ଟା ତ୍ରିଭୁଜ ଅଛି ଗୋଟେ ତ୍ରିଭୁଜ ହେଲା କ'ଣ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଛି ଗୋଟେ ତ୍ରିଭୁଜର 3ଟି ତ୍ରିଭୁଜର ଉଚ୍ଚତା ଅଙ୍କନ କରିବା ତାର ନାମକରଣ ଦେଖ ଲେଖା ହେଇଛି ଏ ବି ସି ଏ ବି ସି ଏ ବି ସି ବର୍ତ୍ତମାନ ଏଇ ଯେଉଁ 3ଟି ତ୍ରିଭୁଜ ଅଛି ବର୍ତ୍ତମାନ ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ଅଙ୍କନ କରିବା ଦେଖ ବର୍ତ୍ତମାନ ତୁମ ସେଟ୍ ସ୍କୋୟାର ସାହାଯ୍ୟରେ ଯେଉଁ ପୂର୍ବ ପରିଚୟ ଥିଲା ସେଟ୍ ସ୍କୋୟାର ସାହାଯ୍ୟରେ କେମିତି ଅଙ୍କନ କରାହେଇଛି। ବର୍ତ୍ତମାନ ଦେଖ ଆମେ ବର୍ତ୍ତମାନ କ'ଣ କରିବା ଏଇ ଯେଉଁ ସେଟ୍ ସ୍କୋୟାର ବର୍ତ୍ତମାନ ଦେଖ ଆମେ ସେଟ୍ ସ୍କୋୟାର ସାହାଯ୍ୟରେ ଏଇଟାକୁ ଦେଖ ଏଇ ଯେଉଁ ରେଖା ଅଛି ଦେଖୁଛ ତ ଏଇ ରେଖା ସମାନ କରିବ ଏଇ ଶୀର୍ଷ ବିନ୍ଦୁ ସମାନ କରିକି ହେଲା ଏଇଟା ହେଉଛି ହେଲା ଡି। ଆଚ୍ଛା ଏଇ ବର୍ତ୍ତମାନ ଏଇଟା ସମକୋଣ ତ୍ରିଭୁଜ ଅଛି ଏଇ ସମକୋଣ ତ୍ରିଭୁଜ ଦେଖ ତାର ଉଚ୍ଚ ଅଙ୍କନ କରିବା ଦେଖ ଇଆର ମଧ୍ୟ ସେଇଭଳି ଏଇଟା ହେଉଛି କ'ଣ ଏଇଟା ଅଙ୍କନ କଲାବେଳକୁ ସେଇ ସି ବିନ୍ଦୁରେ ଡି ରହୁଛି ସି ବିନ୍ଦୁରେ ଡି ରହିଲା ତାର ଆଉ କ'ଣ ସମକୋଣ ତ୍ରିଭୁଜ ତେଣୁ ସେଇଠି ଉଚ୍ଚତା ହେଇଗଲା। ଆଚ୍ଛା ତାର ଏଇଠି କ'ଣ ହେଲା ନା ଏଇଟା ହେଉଛି ଗୋଟେ ଉଚ୍ଚତା ସହିତ ବାହୁର ମିଶିଗଲା ସମକୋଣ ତ୍ରିଭୁଜ ଉଚ୍ଚତା ସେ ବାହୁ ସହିତ ମିଶିଗଲା। ଆଚ୍ଛା ତାପରେ ଗୋଟେ ଅଛି ସ୍ଥୂଳକୋଣୀ ତ୍ରିଭୁଜ ଦେଖ ଏଇଟା ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଛି ବର୍ତ୍ତମାନ ଏଥିରେ ଯେଉଁ ଉଚ୍ଚତା ଅଙ୍କନ କରିବା ପାଇଁ ହେଲେ ଆମର କ'ଣ ହେଉଛି ଏଠି ଶିଶୁ କୌଣସି ରହୁନାହିଁ ପୁଣି ଶିଶୁ ଆସି ଏଠି ରହୁଛି ତେଣୁ ଏଠି ଆମେ ବାହୁଟାକୁ ବଢ଼େଇବା କଥା ବଢ଼େଇଲେ ତାପରେ ବାହୁଟି ସିଧା ପଡ଼ିଲା ନାହିଁ ତେଣୁ ତାକୁ ସିଧା କରିଦେବା ହେଲା ତାପରେ ବାହୁକୁ ସିଧା କରିକି ବର୍ତ୍ତମାନ ଆମେ ଉଚ୍ଚତା
हला तापर वर्तमान ए जो तीनोटी बिंदु अछि जो तीनटा पॉइंट पाइले कोन ना ए बी सी रो ए बी सी जो सूक्ष्म कोण त्रिभुज रो उच्चता के रहला कोठी ना त्रिभुज अंतर्देश रे ठीक जो होछि तापर कोन कहला समकोण त्रिभुज रो उच्चता कोण रहला ना से बाहु सहित मिसि गला तापर स्थूल कोण त्रिभुज एटा स्थूल कोण त्रिभुज रो उच्चता कोण रहला ना बहु त्रिभुज रो बहुदेश रहला से बी सी बाहु कोण रहला ने बिंदु बाहु बाहर रहला वर्तमान सेही भली प्रश्न अछि तमरो 9.23 रो जो 2 नंबर से प्रश्न प्रश्नटा देखो ख प्रश्न पचा छि समकोण त्रिभुज रो डी ए बी सी त्रिभुज रे डी बिंदु रो उपस्थिति केउठी एबार देखु छ केउठी छ आमे सेही सी बिंदु रे देखु छ स्थूल कोण त्रिभुज ए बिंदु रो बी सी बाहुपति अंकित लंब रो अंकन संभव हैला कि बी सी बाहुपति हैला नै तेनो हम कहले बी सी रो हम गुटे माने लंब उत्तर तो बढैले बढैला पर एटी अंकन हैला प्रश्न नंबर 3 नंबर कोई प्रश्न ऊपर 2 नंबर चित्र को देखि तार उत्तर दबे कहिछि तने देखो केउ प्रकार त्रिभुज रे शीर्ष बिंदु ए रो बी सी प्रति अंकित लंब रो प्रांत बिंदु दो भिन्न अवशिष्टांश अंतर्देश रहला प्रांत बिंदु छाडी कि आउ दिटा कोन आउ कोन सब नेता रहला परना समकोण त्रिभुज रे केउ त्रिभुज रे बी सी बाहु प्रति लंब रो प्रांत बिंदु भिन्न अवशिष्टांश बहिर्देश रहला एरा होछि स्थूल कोण त्रिभुज रे केउ त्रिभुज रे एबे संपूर्ण गुटे भाव सते मिलि गेला समकोण त्रिभुज रे केउ प्रकार त्रिभुज रे दुटी शीर्ष बिंदु रो विपरीत भाव प्रति अंकित उच्चता सेति जे दुटी भाव रो दैर्घ्य से समान ए समकोण त्रिभुज रो कारण बेले बेले आमे एकटा कोण उच्चता नै करिबा रे एकटा कोण उच्चता नै करिबा एकटा कोण उच्चता नै करिबा त्रिभुज रो उच्चता रो एकटा कोण उच्चता नै करिबा तनो दुटी भाव सते समान हे जेबे दुई रो भाव रो दैर्घ्य से समान हे तबे के प्रकार त्रिभुज रो गुटे शीर्ष बिंदु रे विपरीत भाव प्रति अंकित लंब मध्यमा तो गुटे जगह संभव तो समभाव त्रिभुज रे हला अच्छा वर्तमान आउ जा रहला अभ्यास रहला घर पाठ तमे नीचे करियो हला ए रोइली अभ्यास जो अछि पर 1 नंबर रो 7 नंबर पंद करिकि मो पाखु पठेबो।